শুভ সন্ধ্যা মু লিপুন আপনার লিপুন ওড়িয়া টিভি চ্যানেল কু বহুত বহুত স্বাগত করুচি আজ সন্ধ্যার কোন টপ নিউজেস রয়েছে চলন্তু দেখি নবা তা পূর্বর সমস্ত চ্যানেল কু সাবস্ক্রাইব করি পাখর থিবা অল বেল আইকন কু দবাই দিয়ন্তু কারণ যাহা বি লাটেস্ট ইনফরমেশন রয়েছে আপন মানে সর্বপ্রথমে দেখি পারিবে তো দেখুন প্রথম অপডেট রয়েছে আর্থিক বর্ষ 2023 ভারতরে খেল বা গেম 20-30% বৃদ্ধি হব এবং 1,00,000 নিযুক্তি সৃষ্টি হব বলে পূর্বানুমান করা যাইছি পরবর্তী অপডেট রয়েছে বিদ্যালয় এবং গণশিক্ষা বিভাগ সচিব অশ্বতি এস শিক্ষণ পরিপূরণ কার্যক্রমর সফল পরিচালনা নিমন্তে জেলাপালঙ্কু নির্দেশ দেইছন্তি এই কার্যক্রম তৃতীয়রু নবম শ্রেণী পর্যন্ত ছাত্রছাত্রীঙ্ক পাইঁ উদ্দিষ্ট 50টি কার্য দিবস সম্বলিত এই কার্যক্রমরে গণিত ইংরাজি বিজ্ঞান এবং ওড়িয়া বিষয়ের অভ্যাস পুস্তিকা ছাত্রছাত্রীমানঙ্কু যোগাই দিয়াযাইছি এথি নিমন্তে দিবস অনুযায়ী শিক্ষকমানঙ্কু তালিম প্রদান করা যাইছি পূর্বরু ছাত্রছাত্রীমানঙ্কর প্রারম্ভিক মান নির্ধারণ করা যাইছি ଏହା ଏକ ସମୟ ଭିତ୍ତିକ କାର୍ଯ୍ୟକ୍ରମ ହୋଇଥିବାରୁ ଛାତ୍ରଛାତ୍ରୀମାନଙ୍କର 100% ଉପସ୍ଥାନ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ସମସ୍ତ ଜିଲ୍ଲାପାଳମାନଙ୍କୁ ଅନୁରୋଧ କରାଯାଇଛି ପରବର୍ତ୍ତୀ ଅପଡେଟ୍ ରହୁଛି ନଭେମ୍ବର 21 ବେଳକୁ 7 ଜିଲ୍ଲାରେ ବର୍ଷା ସମ୍ଭାବନା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ଆଜି ସକାଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ IMD ସୂଚନା ଦିଆଯାଇଛି 19 ତାରିଖ ସୁଦ୍ଧା ଲଘୁଚାପଟି ଅବପାତରେ ପରିଣତ ହେବାର ଆକଳନ କରାଯାଇଛି 21 ବେଳକୁ ରାଜ୍ୟର 7 ଜିଲ୍ଲାର 2 ସ୍ଥାନରେ ବର୍ଷା ସମ୍ଭାବନା ରହିଛି 7 ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି ଗଞ୍ଜାମ ଗଜପତି ରାୟଗଡ଼ା କନ୍ଧମାଳ ଜିଲ୍ଲାରେ ବର୍ଷା ସମ୍ଭାବନା ତ ସେହିଭଳି ରାୟଗଡ଼ା କୋରାପୁଟ ମାଲକାନଗିରି ଜିଲ୍ଲାରେ ମଧ୍ୟ ବର୍ଷା ସମ୍ଭାବନା ଥିବା ସୂଚନା ରହିଛି ପରବର୍ତ୍ତୀ ଅପଡେଟ୍ ରହୁଛି ବଦଳିବ କ୍ୟାପିଟାଲ ହସ୍ପିଟାଲ OPD ସମୟ ସକାଳ 9ଟାରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଖୋଲା ରହିବ କ୍ୟାପିଟାଲ ହସ୍ପିଟାଲରେ ବଦଳିବ ବହିର୍ବିଭାଗ ସମୟ ଆଗାମୀ ଦିନରେ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ OPD ଖୋଲା ରହିବ ବୋଲି ଗୁରୁବାର ଦିନ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି କିଛି ଦିନ ମଧ୍ୟରେ ଏ ସମ୍ପର୍କରେ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ତଥ୍ୟ ରହୁଛି ପରବର୍ତ୍ତୀ ଅପଡେଟ୍ ରହୁଛି ସେଲ୍ ପକ୍ଷରୁ ବାହାରିଲା 295ଟି ପଦବୀ ବୋଲି ତଥ୍ୟ ରହୁଛି ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି sell.co.in ସାଇଟ୍ରେ ଯାଇକି ଆବେଦନ କରିପାରିବେ ଆସନ୍ତା 26 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ December 17 ସମାପ୍ତ ହେବ ବୋଲି ତଥ୍ୟ ରହୁଛି ପରବର୍ତ୍ତୀ ଅପଡେଟ୍ ରହୁଛି ଶୀତ ଅଧିବେଶନ ପାଇଁ ଆସନ୍ତା 21 ତାରିଖରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ November 24 December 31 ଯାଏଁ ଲମ୍ବା ସମୟ ଧରି ଚାଲିବାକୁ ଥିବା ଅଧିବେଶନକୁ ସୁରୁଖୁରୁରେ ଶେଷ କରିବାକୁ ବୈଠକରେ ବାଚସ୍ପତି ସବୁ ଦଳର ସହଯୋଗ ଲୋଡ଼ିବେ ବୋଲି ତଥ୍ୟ ରହୁଛି ପରବର୍ତ୍ତୀ ଅପଡେଟ୍ ରହୁଛି ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବୈଠକ ବସିବ ସୂଚନା ମୁତାବକ ଏହି ବୈଠକରେ 12ରୁ ଅଧିକ ପ୍ରସ୍ତାବ ଉପରେ ମୋହର ବାଜିପାରେ ତେବେ କ୍ୟାବିନେଟ୍ ବୈଠକ ପୂର୍ବରୁ ମନ୍ତ୍ରୀ ପରିଷଦ ବୈଠକ ବସିବ ବୋଲି ସୂଚନା ରହୁଛି ମନ୍ତ୍ରୀ ପରିଷଦ ବୈଠକରେ 2022-23 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍କୁ ଅନୁମୋଦନ ମିଳିବ ପରବର୍ତ୍ତୀ ଅପଡେଟ୍ ରହୁଛି ଆଜି ପଦ୍ମପୁର ଉପନିର୍ବାଚନ ପାଇଁ ଯାଞ୍ଚ ହେବ ନାମାଙ୍କନ ପତ୍ର ଆସନ୍ତା 21 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଶେଷ ସୁଯୋଗ ରହିଛି ସେପଟେ ଆଜିଠାରୁ ଉଠିବ ପଡ଼ିବ ଗାଁ ପ୍ରଚାରରେ କମ୍ପିବ ପଦ୍ମପୁର ବିଧିବଦ୍ଧ ଭାବେ ସମସ୍ତ ରାଜନୈତିକ ଦଳର ପ୍ରାର୍ଥୀ ଆଜିଠାରୁ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ସୂଚନା ରହିଛି ପରବର୍ତ୍ତୀ ଅପଡେଟ୍ ରହୁଛି ଆଜି ଶ୍ରୀମନ୍ଦିରରେ ଖୋଲିବ ଇ ହୁଣ୍ଡି ମନ୍ଦିରରେ ଲାଗିବ QR କୋଡ଼ ରାଜ୍ୟର ପ୍ରମୁଖ ମନ୍ଦିରଗୁଡ଼ିକରେ ଇ ହୁଣ୍ଡି ବ୍ୟବସ୍ଥା ଲାଗୁ ହୋଇଥିବା ବେଳେ ଶ୍ରୀମନ୍ଦିରରେ ଆଜିଠାରୁ ଲାଗିବ ଇ ହୁଣ୍ଡି ସେହିଭଳି ତାରାତାରିଣୀ କ୍ଷୀରଚୋରା ଗୋପୀନାଥ ଝଙ୍କଡ଼ବାସିନୀ ସାରଳା ବଳଦେବଜୀଉଙ୍କ ଭଳି ପ୍ରମୁଖ ପୀଠରେ ଇ ହୁଣ୍ଡି ବ୍ୟବସ୍ଥା ଲାଗୁ ନେଇ ଯୋଜନା ରହିଛି ଯାହାଫଳରେ ଡିଜିଟାଲ ମାଧ୍ୟମରେ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଦାନ କରିବା ପାଇଁ ଚାହୁଁଛନ୍ତି ସେମାନେ QR କୋଡ଼କୁ ସ୍କାନ୍ କରିକି ଦାନ କରିପାରିବେ ପରବର୍ତ୍ତୀ ଅପଡେଟ୍ ରହୁଛି ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ କଂଗ୍ରେସ ଭବନରୁ ଚୋରି ପାର୍ଟି ଅଫିସ୍ ଭିତରୁ ଆସବାବପତ୍ର ଚୋରି ନେଇ ଅଭିଯୋଗ ହୋଇଛି କଂଗ୍ରେସ ଭବନ ଅଫିସ୍ ଇନଚାର୍ଜ ବୈଦ୍ୟନାଥ ସ୍ୱାଇଁ କ୍ୟାପିଟାଲ ଥାନାରେ ଏତଲା ଦେଇଥିବା ସୂଚନା ରହିଛି ପରବର୍ତ୍ତୀ ଅପଡେଟ୍ ରହୁଛି ସୁନାଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି
48,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 52,360 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କମୁଛି ତାପମାତ୍ରା, ବଢ଼ୁଛି ଶୀତ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ୁଛି ଶୀତ। ଜି ଉଦୟଗିରିରେ ବର୍ତ୍ତମାନ 8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଫୁଲବାଣୀରେ 11 ଡିଗ୍ରୀ, ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ରେକର୍ଡ ହୋଇଛି। କନ୍ଧମାଳ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପାରଦ ଖସୁଥିବା ଦେଖିବା ପାଇଁ ମିଳିଛି। ଶୀତ ସାଙ୍ଗକୁ ଘନ କୁହୁଡ଼ି ଲାଗି ରହିଥିବାରୁ ଗାଡ଼ି ଚଳାଚଳରେ ବାଧା ଉପୁଜୁଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଜାଳି ବସୁଥିବା ଦେଖିବାକୁ ମିଳୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରିଲିଆନ୍ସ ଜିଓ 4G ଡାଉନଲୋଡ୍ ଓ ଅପଲୋଡ୍ ସ୍ପିଡ଼ରେ 1 ନମ୍ବର ବୋଲି ଟ୍ରାଇ ପକ୍ଷରୁ ରିପୋର୍ଟ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜାନୁଆରୀରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ପାଇଁ ରାଉରକେଲାର ଭିତ୍ତିଭୂମି ଓ ଅନ୍ୟାନ୍ୟ କାର୍ଯ୍ୟର ସମୀକ୍ଷା କରିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। 30 ନଭେମ୍ବର ସୁଦ୍ଧା ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ୍ ଓ ରାଉରକେଲା ବିମାନବନ୍ଦର ନିର୍ମାଣ କାମ ଶେଷ କରିବାକୁ ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଯୁକ୍ତିର ଆଉଟସୋର୍ସିଂକୁ ବିରୋଧ, ଶନିବାର ବ୍ୟାଙ୍କ ଧର୍ମଘଟ ପ୍ରଭାବିତ ହେବ ସେବା ବୋଲି ତଥ୍ୟ ରହୁଛି। ନିଯୁକ୍ତିର ଆଉଟସୋର୍ସିଂକୁ ବିରୋଧ କରି ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ଶନିବାର ଧର୍ମଘଟ ଡାକରା ଦେଇଛି, ଫଳରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକରେ କାରବାର ପ୍ରଭାବିତ ହୋଇପାରେ। ଯଦିଓ ଧର୍ମଘଟରେ ଅଧିକାରୀମାନେ ସାମିଲ ହେଉନାହାନ୍ତି, ଜମା ଏବଂ ଉଠାଣ ଏବଂ ଚେକ୍ କ୍ଲିୟରାନ୍ସ ସେବା ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦମନର ହିନ୍ଦୀ ଭର୍ସନ ଡବିଂ ଆରମ୍ଭ, ଆସନ୍ତା ଜାନୁଆରୀରେ ପରଦାକୁ ଆସିବ ଏହି ଫିଲ୍ମ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାକାଶରେ ବିକ୍ରମ ଏସ୍ ଦେଖାଇବ ବିରାଟ ରୂପ, 11:30 ଶ୍ରୀହରିକୋଟାରୁ ଲଞ୍ଚ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ସମୁଦ୍ରରେ ନିର୍ମାଣ ହେବ ଭସା ପୋଲ, ଏକା ସାଙ୍ଗେ ଯାତ୍ରା କରିବେ 5,000 ପର୍ଯ୍ୟଟକ, ରାଜ୍ୟବାସୀଙ୍କ ପାଇଁ ଏକ ଖୁସି ଖବର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ପୁରୀ ସମୁଦ୍ରରେ ନିର୍ମାଣ ହେବ ଏକ ଭସା ପୋଲ, ପର୍ଯ୍ୟଟକମାନେ ଭସା ପୋଲରେ ଯାଇ ସମୁଦ୍ର ମଝିରେ ଜଳକ୍ରୀଡ଼ାର ମଜା ନେବେ। ଏଥିରେ ଏକା ସାଙ୍ଗରେ 5,000 ପର୍ଯ୍ୟଟକ ଯାତ୍ରା କରିପାରିବେ। ଏଥିସହିତ ଜେଟ୍ ସ୍କି, ସର୍ଫିଂ, ପାରାସେଲିଂ, ୱାର୍ ସ୍କେଟିଂ, ଡ୍ରାଇଭିଂ ଆଦି ବିଭିନ୍ନ ପ୍ରକାରର ଜଳ ରୋମାଞ୍ଚକରର ମଜା ନେଇପାରିବେ ବୋଲି ସୂଚନା ରହିଛି। ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ଜଳ କ୍ରୀଡ଼ା କମିଟି ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀ ଭୁବନେଶ୍ୱରରେ କୁକୁର ପାଳିବାକୁ ହେଲେ ମାନିବାକୁ ହେବ ନିୟମ, ବିଏମ୍ସି ଆଣିବ ଏ ଗାଇଡ଼ଲାଇନ୍ ବୋଲି ତଥ୍ୟ ରହୁଛି। କୁକୁର ଓ ଅନ୍ୟ ଗୃହପାଳିତ ପଶୁ ରଖିବାକୁ ହେଲେ ମାଲିକମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେମାନଙ୍କର ଦାୟିତ୍ୱ କିପରି ନେବେ, ବାହାରକୁ ନେବା ସମୟରେ କେଉଁଭଳି ସତର୍କତା ଅବଲମ୍ବନ କରିବେ, ଏସବୁ କଥା ବିଏମ୍ସି ପ୍ରସ୍ତୁତ କରୁଥିବା ପେଟ୍ ଆନିମାଲ୍ ଗାଇଡ଼ଲାଇନ୍ରେ ଉଲ୍ଲେଖ ରହିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଔଷଧ କହିବ ନକଲି ନା ଅସଲି, QR କୋଡ଼୍ ଲଗାଇବା ପାଇଁ 300 ଔଷଧ ସର୍ଟଲିଷ୍ଟ ହୋଇଥିବା ତଥ୍ୟ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ବିମାନବନ୍ଦରର ନବକଳେବର ନୂଆବର୍ଷରେ ନୂଆ ଟାୱାର୍ରୁ ହେବ ବିମାନ ନିୟନ୍ତ୍ରଣ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇବ କି ରାଜଧାନୀ ଭୁବନେଶ୍ୱର, 1993 ପୁରୀ ଜିଲ୍ଲା ତିନି ଖଣ୍ଡ ହୋଇ ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ ହୋଇଥିଲା, ଭୁବନେଶ୍ୱର ସେବେଠୁ ଖୋର୍ଦ୍ଧା ଜିଲ୍ଲାରେ ରହିଆସୁଛି। ଗତ 30 ବର୍ଷ ଭିତରେ ରାଜ୍ୟର ରାଜଧାନୀ ଭୁବନେଶ୍ୱର କାୟା ଢେର ବଢ଼ିଯାଇଛି। କେବଳ ଭୁବନେଶ୍ୱର ମହାନଗର ନିଗମର ଲୋକ ସଂଖ୍ୟା 20 ଲକ୍ଷ ଟପିଗଲାଣି। ତ ବର୍ଦ୍ଧିତ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଜରୁରୀ ହୋଇପଡ଼ିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, PM କିସାନ ଯୋଜନାକୁ ନେଇକି। ତ ଦେଖନ୍ତୁ, PM କିସାନ ଯୋଜନାର 13ତମ କିସ୍ତି ଆପଣମାନଙ୍କୁ ଡିସେମ୍ବରରୁ ନେଇକି ମାର୍ଚ୍ଚ ମାସ ଭିତରେ ମିଳିବ ବୋଲି ତଥ୍ୟ ରହୁଛି। ତ ଯେଉଁମାନଙ୍କୁ 12ତମ କିସ୍ତି ମିଳିଥିଲା ସେମାନଙ୍କୁ 13ତମ କିସ୍ତି ମିଳିବ, ଆଉ ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି ସେମାନଙ୍କୁ ଅଯୋଗ୍ୟ ଭାବରେ ରିଜେକ୍ଟ କରାଯାଇଛି, ତେଣୁ ସେମାନଙ୍କୁ ଆଉ 13ତମ କିସ୍ତି ମିଳିନପାରେ ବୋଲି ତଥ୍ୟ ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଅପଷ୍ଟକ୍ ଆପ୍ଲିକେସନ୍, ଯାହାର ଲିଙ୍କ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଅଛି। ଡାଉନଲୋଡ଼ କରିକି ପଇସା କମାନ୍ତୁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।